ନାଇଁ ଖାଲି ପାଣ ଛାଡ଼ିକି ସବୁ ପାଣ ଘାସ ଛାଡ଼ିକି ସବୁ ଭାବୁଛୁ ପାଣ ଘାସିକି କାହିଁକି ମନ୍ଦିରରେ ପୁରଉ ନାହାନ୍ତି ଆମେ ପୂର୍ବ କୁଷାରୁ ଆମେ ତାଙ୍କ କେଉଁସି ଭୋଗ ରାଗ ଆମେ କି ବେଲପତ୍ର କି ଇତ୍ୟାଦି ରକମ ଆମେ ତାଙ୍କୁ ନାଇଁ ଲଗାବାକେ ଆମର ଯେନ୍ ପୂର୍ବ ପୁଷା ବି ଯେତେ ମନ୍ଦିର ଅଛେ ସେମାନେ ବୋଲିଲେ ଏଇଖିନି ଆମଟା ତୁମେ ସବୁ କର ବୋଲେ ଆମେ ଆମର ଯେମିତିରୁ ପୂର୍ବ ପୁଷାରୁ ଆସିଯାଇଛି ସେ କାମଟା ଆମେ କରିମୁ ଖୁସି ମନରେ ଆସିଥିଲୁ ଠାକୁରଙ୍କୁ ଦେଖି ନ ଦେଖିବା ପାଇଁ ଆମ ମନଟା ଦୁଃଖ ହେଇଗଲା କାହିଁକି ତୁ ଠାକୁରଙ୍କୁ ଦେଖିପାରିଲନି ଆଦିବାସୀ ଏସ୍ ଏସ୍ ଟି ବୋଲି ଘୃଣା କରି ଆମକୁ ମନ୍ଦିର ଭିତରକୁ ପୁରେଇ ଦିଅନ୍ତୁ ନାହିଁ